ମୁଁ ତମକୁ ଡରେ ନାହିଁ। ଯଦି ଡରୁନ ମତେ ଯେତେବେଳେ ଦେଖିବା ପାଇଁ ଯାଇଥିଲ ସେତେବେଳେ କଣ ପାଇଁ 4-5 ଲୋକଙ୍କୁ ନେଇକି ଯାଇଥିଲ, ଆଉ ଯେତେବେଳେ ବାହା ହବାକୁ ଯାଇଥିଲ ସେତେବେଳେ 400-500 ଲୋକଙ୍କୁ ନେଇକି ଯାଇଥିଲ। କେମିତି ବୁଝେଇବି ତତେ? ସେଇଟା ବରଯାତ୍ରୀ କୁହନ୍ତି, ବରଯାତ୍ରୀ। ଡରୁନି ଡରୁନି। ଆଜ୍ଞା ସାର୍। ଆପଣ କେତେ ଯାଏ ପାଠ ପଢିଛନ୍ତି? ମୁଁ ଡିଗ୍ରୀ ପଢିଛି। ଆପଣ ମ୍ୟାରେଜ କରିଛନ୍ତି କି ନାହିଁ? ମୁଁ ବାହା ନାହିଁ, ଅନମ୍ୟାରେଡ ଅଛି। ଆରେ ଦିଅର ବାବୁ, ନିଜକୁ ଅନମ୍ୟାରେଡ କହିଯାଉଛ? ଅନମ୍ୟାରେଡ କୁହନି, ନିଜକୁ ରାଣ୍ଡୁଆ କୁହ, ରାଣ୍ଡୁଆ। ଏ ବାଲ୍ଟି ଏଠି କିଏ ପକେଇଲା କି? ଚୁପଚାପ ସେ ବାଲ୍ଟି ନେଇକି ଯା, ପାଣି ନେଇକି ଆସିବୁ। ତୋତେ ବାହା ହେଇକି ଯାହା ହେଲା ମୋର ଜାଣ ଭୁଲ, ସେ ଭୁଲ ଆଉ କହିଲେ ହବ? लेकिन ये साला कर क्या रहा है यहाँ ଭାଉଜ ତୁମେ ମୋ ସାଥିରେ କୁସ୍ତି କରିବ। ହଉ ଆସ ଆସ। ହ୍ୟାଲୋ ହ୍ୟାଲୋ। ଏ ବିଲକୁ ଯାଇଥିଲି, ବାଟରେ ବର୍ଷା ହେଲା, ଏଠି ଛିଡା ହେଇଛି ଗଛ ମୂଳରେ। ଆରେ ଛତା ଦେଇ ପଠିଲୁ। ତୁ କେମିତି ଆସିବୁ ମୁଁ ସେ କଥା ଜାଣିନି। ଓଦା ହେଇକି ଆଇଲେ ଘରେ ପୁରେଇ ଦେବି।